ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପକ, ଆପଣ ଦେଖୁଛନ୍ତି ଦୀପକ ଟିଭି ଦୁନିଆ। ଆଜି ହେଉଛି ଜୁନ ମାସ 8 ତାରିଖ, ସୋମବାର। ଚାଲନ୍ତୁ ଜାଣିନେବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଟପ୍ ନ୍ୟୁଜ୍ ଅପଡେଟ୍। ପ୍ରଥମ ଅପଡେଟ୍, ଫୁଡ୍ କମ୍ପାନୀଙ୍କ ଉପରେ ସରକାରୀ ଲଗାମ। 850 ଗ୍ରାମ ଖାଇବା ତେଲର ପ୍ୟାକେଟ ହେଲା ବନ୍ଦ। ସରକାର ଖାଦ୍ୟ ତୈଳ କମ୍ପାନୀଙ୍କ ମନ ଇଚ୍ଛା ପ୍ୟାକିଂ ଉପରେ ରୋକ ଲଗାଇଛନ୍ତି। ଏଣିକି କମ୍ପାନୀମାନଙ୍କୁ 200 ଗ୍ରାମରୁ ଆରମ୍ଭ କରି 20 କେଜି ପ୍ୟାକିଂରେ ଖାଦ୍ୟ ତୈଳ ବିକ୍ରୟ କରିବାକୁ ପଡ଼ିବ। ଏଥିରେ କମ୍ପାନୀମାନଙ୍କୁ 200 ଗ୍ରାମ, 500 ଗ୍ରାମ, 1 କେଜି, 2 କେଜି, 3 କେଜି, 4 କେଜି, 5 କେଜି, 15 କେଜି ଏବଂ 20 କେଜି ପ୍ୟାକିଂରେ ତେଲ ବିକ୍ରୟ କରିବାକୁ ପଡ଼ିବ। ସରକାରଙ୍କ ଏହି ନିୟମ ପରେ କମ୍ପାନୀମାନେ ନିଜ ଇଚ୍ଛାରେ ପ୍ୟାକେଟର ଆକାର ଛୋଟ ବଡ଼ କରି ବିକ୍ରି କରିପାରିବେ ନାହିଁ। ପରବର୍ତ୍ତୀ ଖବର, ଜଳୁଛି ରାଜଧାନୀ, 49 ଡିଗ୍ରୀ ଛୁଇଁଲା ତାପମାତ୍ରା। ଶନିବାର ଦିନ ଭୁବନେଶ୍ୱରରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହୋଇଥିଲା। ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବା ସହ ହିଟ୍ ଇଣ୍ଡେକ୍ସ 49 ଡିଗ୍ରୀ ସେଲସିୟସ ଛୁଇଁଥିବାରୁ ସହରବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଭାରତୀୟ ପାଣିପାଗ ବିଭାଗ ଲୋକଙ୍କୁ ଗରମରୁ ରକ୍ଷା ପାଇବା ପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛି। କର୍ତ୍ତୃପକ୍ଷ ଲୋକଙ୍କୁ ପର୍ଯ୍ୟାପ୍ତ ପାଣି ପିଇବା, ସିଧାସଳଖ ଖରାରେ ନ ବାହାରିବା, ହାଲୁକା ସୂତାର ପୋଷାକ ପିନ୍ଧିବା ଏବଂ ଦିନର ସବୁଠାରୁ ଗରମ ସମୟରେ ବାହାରକୁ ନ ଯିବାକୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ମାତ୍ର 587 ଟଙ୍କାରେ ମିଳୁଛି ଗ୍ୟାସ ସିଲିଣ୍ଡର। ଭାରତର 10 କୋଟିରୁ ଅଧିକ ପରିବାରଙ୍କୁ ଏଲପିଜି ସିଲିଣ୍ଡର ସପ୍ଲାଏ ରେଟ୍ ଠାରୁ 587 ଟଙ୍କା ଶସ୍ତାରେ ମିଳୁଛି। ସପ୍ଲାଏ ରେଟ୍ ଠାରୁ ବହୁତ କମ ମୂଲ୍ୟ। ଅନ୍ତର୍ଜାତୀୟ ବଜାରରେ ଉତ୍ଥାନ ପତନ ପରେ ଭାରତରେ ଏଲପିଜିର ପ୍ରକୃତ ସପ୍ଲାଏର ମୂଲ୍ୟ ପ୍ରାୟ 1200 ଟଙ୍କା ହେଉଛି। କିନ୍ତୁ ସବସିଡି ଯୋଗୁଁ ଉପଭୋକ୍ତାମାନେ ଏହାଠାରୁ କମ ମୂଲ୍ୟ ଦେଉଛନ୍ତି। ସାଧାରଣ ନାଗରିକମାନେ ଏହି ସମୟରେ ବିନା ସବସିଡିରେ ପ୍ରତି ସିଲିଣ୍ଡର ପିଛା ପ୍ରାୟ 913 ଟଙ୍କା ଦେଉଛନ୍ତି, ଯାହା ସପ୍ଲାଏ ରେଟ୍ ଠାରୁ 287 ଟଙ୍କା କମ୍। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରତି ସିଲିଣ୍ଡର ପିଛା 300 ଟଙ୍କା ସିଧାସଳଖ ସବସିଡି ପଠାଉଛନ୍ତି। ଏହାଦ୍ୱାରା ସେମାନେ ପ୍ରତି ସିଲିଣ୍ଡର ପିଛା ମାତ୍ର 613 ଟଙ୍କା ଦେଉଛନ୍ତି। କିଛି ରାଜ୍ୟରେ ଭିଏଟି କମ୍ ହେବା ଦ୍ୱାରା କିମ୍ବା ସରକାରଙ୍କ ଦ୍ୱାରା 20ରୁ 25 ଟଙ୍କାର ଅତିରିକ୍ତ ସବସିଡି ମିଳିବା ଦ୍ୱାରା ମୂଲ୍ୟ 587 ଟଙ୍କା ପର୍ଯ୍ୟନ୍ତ ଶସ୍ତା ପଡ଼ୁଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। 6 ମାସ ପର୍ଯ୍ୟନ୍ତ ଲଞ୍ଚ ପାଇଁ ଘରକୁ ଯିବା ମନା। ଇନ୍ଧନ, ବିଜୁଳି ଏବଂ ଅତ୍ୟାବଶ୍ୟକ ସମ୍ପଦର ସୀମିତ ତଥା ମିତବ୍ୟୟ ବ୍ୟବହାର ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହା ଅଧୀନରେ 6 ମାସ ପର୍ଯ୍ୟନ୍ତ ବିଦେଶ ଯାତ୍ରା ଉପରେ କଟକଣା ଲଗାଯାଇଛି ଏବଂ କର୍ମଚାରୀମାନଙ୍କୁ ମଧ୍ୟାହ୍ନ ଭୋଜନ ପାଇଁ ଘରକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ କେନ୍ଦ୍ରର ବଡ଼ ଉପହାର। ଓଡ଼ିଶାର ଯୋଗାଯୋଗ ଏବଂ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ସ୍ୱରୂପ କେନ୍ଦ୍ର କ୍ୟାବିନେଟ ବୈଠକରେ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାରେ ରାମେଶ୍ୱରରୁ ପାରାଦୀପ ପର୍ଯ୍ୟନ୍ତ ଏକ ନୂତନ ଉପକୂଳ ରାଜପଥ ନିର୍ମାଣ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ବୃହତ ପ୍ରକଳ୍ପ ପାଇଁ ମୋଟ ପ୍ରକଳ୍ପ ବ୍ୟୟ 8,03,79,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ନୂତନ ହାଇୱେ ଓଡ଼ିଶାର ଚାରୋଟି ପ୍ରମୁଖ ଜିଲ୍ଲା ଯଥା ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଦେଇ ଗତି କରିବ।